ଲୋକ ଯେତେବେଳେ ଅସୁବିଧା ପଡ଼େ କାହାକୁ ଖୋଜେ, ବଡ଼ ବଡ଼ ଲୋକଙ୍କୁ ଖୋଜେ, କିଏ କ୍ଷମତାରେ ଅଛନ୍ତି ତାଙ୍କ ପାଖକୁ ଯାଏ। ସେମାନେ ଯେତେବେଳେ କଥାରେ ବୁଝୁନାହାନ୍ତି ଏବଂ ବୁଝିବେ ବୋଲି କହିକି ପ୍ରତିଶ୍ରୁତି ଦେଇ ଖସି ଯାଉଛନ୍ତି, ସେମାନଙ୍କ ଏମାନଙ୍କର ଅଟୋମେଟିକ ସନ୍ଦେହ ହେଉଛି। ଆଉ ଗରିବ ମା ମାନେ କେମିତି ନ୍ୟାୟ ପାଇବେ? ଏମାନେ ନ୍ୟାୟ ପାଇବେ, ନ୍ୟାୟ ନ ପାଇଲେ ଆସନ୍ତା ଦିନରେ ଆମେ ରାସ୍ତା ରୋକ କରିବୁ, ଅନଶନ କରିବୁ, ଜୀବନ ଦେବୁ ଚାଷୀଙ୍କ ପାଇଁ। ମୁଁ ଏତିକି ପଇସା ଡିପୋଜିଟ୍ କରିଥିଲି ଏଇ ପଞ୍ଚାୟତରୁ, ବ୍ୟାଙ୍କରୁ ଉଠେଇକି ଆଣିକି କରିଥିଲି, କହିଲେ ଏଠି ବେଶୀ ସୁଧ ମିଳିବ। ମୋର କିଛି ନଥିଲା ତ, ଜମି ବାଡ଼ି କିଛି ନାହିଁ, ମୁଁ ଏକୁଟିଆ ଲୋକ ଆଣେ, ଏଇ ଡିପୋଜିଟ୍ କଲି, ଯେମିତି ପୂରଣ ହେଇଗଲା ଆସିଲି ପଇସା ମାଗିତେ। ଆଉ ବ୍ୟାଙ୍କରେ କେତେ ପଇସା ରଖିଥିଲେ, ଏଠି କେତେ ପଇସା ଆଣିକି ଡିପୋଜିଟ୍ କରିଛନ୍ତି? ଏଠି ସାର୍ ଏତିକି ସବୁ ଡିପୋଜିଟ୍ କରିଛି, ଲକ୍ଷେ ପାଖାପାଖି ହବ। ହଁ ପାଖେ ରଖି କୁହନ୍ତୁ, ଲକ୍ଷେ ପାଖାପାଖି ହବ, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ବ୍ୟାଙ୍କରେ ରଖିଥିଲେ? ନାଇଁ, ତାକୁ ମାନେ ଏମିତି ପାଞ୍ଚ ଦଶ ହେଲେ ଆଣିକି ଏଠି ଡିପୋଜିଟ୍ କରିଛି। ସୁଧ ହବ ବୋଲି କହିଲେ, ସେ ସେକ୍ରେଟେରୀ ବି କହିଲେ, ଆଉ ବି ଏମିତି ଭଲ ଲୋକ ଯେଉଁମାନେ କହିଲେ, କହିବାରୁ ଆଣିକି ତାକୁ ଏଠି ଡିପୋଜିଟ୍ କଲି, ଯେମିତି ପୁରୁଣା ହେଲା ଆଣିଲି ଆଉ ହେଲାନି। ତାପରେ ଗୋଟେ ବହି ମୋର ଭାଙ୍ଗିଦେଲା, ସେ ଯେଉଁ ଥିଲା ପ୍ରଫୁଲ୍ଲ ପଲେଇ ଭାଙ୍ଗିଦେଲା, ଏଇ ଛପର କା ଉଡ଼ି ଯାଇଥିଲା, ଯେଉଁ ଫନି ହେଲା ସେଇଥିରେ ମୁଁ ପଇସା ଲାଗି ସାର୍ ଆଠ ଦିନ ମୁଁ ବସିଛି, ପଇସା ନାହିଁ। ଏମିତି ସେ ଯେମିତି କହିଲେ ବାନୁଆ ଯାଇଛି, ଗୋପାଳପୁର ଯାଇଛି, ଖନ୍ତାପଡ଼ା ଯାଇଛି, ବାଲେଶ୍ୱର ଯାଇଛି, ଏମିତି ହେଇକି ଆଉ ପଇସା ଦବାର ଦେଲାନି। ଯେମିତି ନଦେଲା ସେଇଠୁ ପୁଣି ଫେରେ ପରେ ଦିନେ ମାନେ ବସିଲି ମୁଁ ନଅଟା ପାଖରୁ ଦିନ ଚାରିଟା ହେଇଗଲା ପଇସା ପାଇଁ। ହଁ ଏମାନେ ସବୁ ଦେଖିଛନ୍ତି, ଏଇ ସେଇ ଲୋକ ବି ଦେଖିକି ମୋତେ ଗାଳି ଦେଲା, କହିଲା ଜୀବନ ଥିଲେ ସବୁ ଅଛି, ତୁ ଏଠି ମରିଯିବ ନା କିସ, ତୁ ଘରକୁ ଯା। ତାପରେ ଦେଲେନି, ତାପରେ ଏମିତି ଚାଲିଲା ବାହୁରୁ ପ୍ରଦୀପ ଭାଇ ଘର ଆପଣଙ୍କର ବାତ୍ୟାରେ ଘର ଭାଙ୍ଗିଗଲା, ଘର ସଜାଡ଼ିବ ବୋଲିକି ଆସି ଟଙ୍କା ଉଠେଇବା ପାଇଁ ନିଜ ଟଙ୍କା ଆପଣ ରଖିଥିଲେ ଏଇଠି, କିନ୍ତୁ ଟଙ୍କା ଦେଲେନି ନା, ଯେ ଗୋଟିଏ ଭଉଣୀ ଏଠି କହୁଛନ୍ତି ଠିଆ ହେଇକି ତାଙ୍କ ଦୁଃଖର କଥା, ଘର ଭାଙ୍ଗିଗଲା ବାତ୍ୟାରେ ଟଙ୍କା ଉଠେଇବା ପାଇଁ ଆସିଲେ, ଟଙ୍କା ସେ ରଖିଥିଲେ କିନ୍ତୁ ଟଙ୍କା ତାଙ୍କୁ ମିଳିଲାନି, ଟଙ୍କା ଦେଲେନି ନା, ଏମିତି ଦିନ ପରେ ଦିନ ଗଡ଼େଇ ଚାଲିଲେ, ଆଜି ଆସ କାଲି ଆସ ଏମିତି ହେଇକି ପନ୍ଦର ଦିନ ମୁଁ ଫାଙ୍କାରେ ପଡ଼ିଲି। ପନ୍ଦର ଦିନ ପରେ ଯାଇକି ସେଇ ଏଜବେଷ୍ଟ ହେଲା ଗୁଡ଼ ତଳେ ପଡ଼ିଗଲି ବାହାନଗା ଉପରେ, ସେ ମୋତେ ଦେଲା ଚାଳିଶ ଖଣ୍ଡ ଏଜବେଷ୍ଟ, ଆଉ ଏ ଖନ୍ତାବାଡ଼ା ହେଲା ଦେଲା କିଛି ଉରା, ଆଣିକି ଛପର ପକେଇଲି। ଏବେ ସୁଦ୍ଧା ବି ମୁଁ ତାକୁ ସୁଝି ସାରିନି, ହେ ପ୍ରଦୀପ ଭାଇଙ୍କ ପାଖକୁ ଧାଇଁଥିମି, ସେ ଦୟା ଭାଇଙ୍କ ପାଖକୁ ଧାଇଁଥିମି, ୟାଙ୍କ ପାଖକୁ ଧାଇଁଥିମି, ସେ ହଁ ତାପରେ କହିଲେ ଗୋଟେ ତୁମେ ହାକରେ ସମସ୍ତେ ମିଶିକି ପାଞ୍ଚଶହ ଟଙ୍କା। ଜାଣିଛନ୍ତି ଆପଣ ଏ ମହିଳାଙ୍କ ଦୁଃଖ କଥା? ଆଜ୍ଞା। ଆଚ୍ଛା, ଏମିତି ମହିଳା ଯଦି ଶୋଷଣର ଶିକାର ହେବେ ତାହେଲେ ଏଠି ନ୍ୟାୟ କିଏ ପାଇବ, କେମିତି ପାଇବେ ନ୍ୟାୟ? ନ୍ୟାୟ ପାଇବା ପାଇଁ ତ ଆମେ ଉପରସ୍ଥ ଦ୍ୱାରସ୍ଥ ହେଇଥିଲୁ ଜିଲ୍ଲାପାଳଙ୍କ ପାଖରୁ, ଜିଲ୍ଲାପାଳଙ୍କ ପାଖରୁ ଫେରିଲା ସିଆର୍ସି ଡିଆର୍ସି ପରେ ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ଗଲୁ, ଜିଲ୍ଲାପାଳ ଯେତେବେଳେ ଆମକୁ ନିରାଶ୍ରୟ କଲେ, ଆମେ ରେଜିଷ୍ଟରଙ୍କୁ ଜଣାଇଲୁ, ଭୁବନେଶ୍ୱର ଯାଇ ରେଜିଷ୍ଟରଙ୍କୁ ଜଣାଇଲୁ, ରେଜିଷ୍ଟର ଯେତେବେଳେ ଆମ କଥା ବି ନ ଶୁଣିଲେ, ଆମେ ବର୍ତ୍ତମାନ ମାନ୍ୟବର କୋର୍ଟରେ ଦ୍ୱାରସ୍ଥ ହେଇଛୁ, କେମିତି ଆମେ ପଇସା ଲୋକମାନଙ୍କର ପାଖରେ ପହଞ୍ଚିବ, ଲୋକମାନେ କେମିତି ଚାଷୀ ପଇସା ପାଇପାରିବେ। ବଡ଼ ବଡ଼ ଲୋକ ଏଥିରେ ଅଛନ୍ତି, ବଡ଼ ବଡ଼ ଲୋକ ପ୍ରକୃତରେ ଅଛନ୍ତି, ବଡ଼ ବଡ଼ ପ୍ରକୃତରେ ଅଛନ୍ତି ଚାଷୀ କହିବାର କାରଣ, ଲୋକ ଯେତେବେଳେ ଅସୁବିଧା ପଡ଼େ କାହାକୁ ଖୋଜେ, ବଡ଼ ବଡ଼ ଲୋକଙ୍କୁ ଖୋଜେ, କିଏ କ୍ଷମତାରେ ଅଛନ୍ତି ତାଙ୍କ ପାଖକୁ ଯାଏ। ସେମାନେ ଯେତେବେଳେ କଥାରେ ବୁଝୁନାହାନ୍ତି ଏବଂ ବୁଝିବେ ବୋଲି କହିକି ପ୍ରତିଶ୍ରୁତି ଦେଇ ଖସି ଯାଉଛନ୍ତି, ସେମାନଙ୍କ ଏମାନଙ୍କର ଅଟୋମେଟିକ ସନ୍ଦେହ ହେଉଛି। ଆଉ ଗରିବ ମା ମାନେ କେମିତି ନ୍ୟାୟ ପାଇବେ? ଏମାନେ ନ୍ୟାୟ ପାଇବେ, ନ୍ୟାୟ ନ ପାଇଲେ ଆସନ୍ତା ଦିନରେ ଆମେ ରାସ୍ତା ରୋକ କରିବୁ, ଅନଶନ କରିବୁ, ଜୀବନ ଦେବୁ ଚାଷୀଙ୍କ ପାଇଁ। କେମିତି ପଇସା ନିଶ୍ଚିତ ପାଇବେ, ସରକାରଙ୍କ ପାଖରେ ଆମେ ନହେଲେ ଆତ୍ମାହୁତି ଦେବୁ।